ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ପିରିଟ୍ ଢାଳି ପ୍ରେମିକାକୁ ପୋଡ଼ି ଦେଲା ପ୍ରେମିକ, ମୃତ୍ୟୁକାଳୀନ ବୟାନରେ ଲୁମହର୍ଷଣକାରୀ ବୟାନ ଦେଲା ପୀଡ଼ିତା। ପ୍ରେମିକ ପାଲଟିଲା ରାକ୍ଷସ, ସମ୍ପର୍କ ଆରମ୍ଭ ହେଲା ପ୍ରେମର ଆଉ ସରିଗଲା ନିଆଁରେ। ଗଞ୍ଜାମର ପୁରୁଷୋତ୍ତମପୁର ଅଞ୍ଚଳରୁ ଯେଉଁ ଚାଞ୍ଚଲ୍ୟକର ଖବର ଆସିଛି ତା ସତରେ କେବେ ବିଶ୍ୱାସ କରିହେବନି। ମନରେ ପ୍ରଶ୍ନ ଉଠିବ, ସଭ୍ୟ ସମାଜରେ ସତରେ କ'ଣ ଜଣେ ଶିକ୍ଷିତ ଯୁବକ ଏଭଳି କରିପାରିବ? ବିଶ୍ୱାସରେ ବିଷ ଦେଇ କଥା ହେବା କହି ବାହାନରେ ଡାକି ପ୍ରେମିକାକୁ ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଛି ପ୍ରେମିକ। କିଛି ବର୍ଷ ଆଗରୁ ସବୁକିଛି ଠିକ୍ ଥିଲା, ବନ୍ଧୁତ୍ୱ ଥିଲା, ବନ୍ଧୁତ୍ୱରୁ ପ୍ରେମ ସମ୍ପର୍କ ଉଠିଥିଲା, ଗଢ଼ି ଉଠିଥିଲା। ହେଲେ 6 ବର୍ଷ ଭିତରେ ଏହି ସମ୍ପର୍କ ଭିତରେ ଏମିତି କିଛି ଘଟିଥିଲା ଯେ ପ୍ରେମରେ ଲାଗିଲା ନିଆଁ, ପୋଡ଼ିଗଲା ପ୍ରେମିକ। ପ୍ରେମର ବୁଝାମଣାର ଅଭାବରେ କେତେ ବଡ଼ ଅଘଟଣ ଘଟାଇଥାଇପାରେ ତା'ର ଯେଉଁ ଚିତ୍ର ବର୍ତ୍ତମାନ ପୁରୁଷୋତ୍ତମପୁରରୁ ଆସିଛି ତାହା ଦେଖିଲେ ଦେହ ଥରି ଉଠିବ। ପ୍ରେମରେ ଜିଦ୍ ଆଉ ଜିଦ୍ରେ ବାହା ହେବାକୁ କେନ୍ଦ୍ର କରି ଜିଅନ୍ତା ଜଳିଯାଇଛି ପ୍ରେମିକା। ଆଉ ଏହି ଜଘନ୍ୟକାଣ୍ଡ ପାଇଁ ସଂଯୁକ୍ତ ବା ସମ୍ପୃକ୍ତ ଯୁବକକୁ ଦାୟୀ କରିଛି ଯୁବତୀ। ଦୁନିଆରୁ ବିଦାୟ ନେବା ପୂର୍ବରୁ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ ହୋଇଛି ତାହା ପ୍ରେମରେ ଆଉ ଏକ କରୁଣ କାହାଣୀ ବୟାନ କରୁଛି। ସୂଚନା ଅନୁସାରେ ପ୍ରତାପପୁରର କୃଷ୍ଣଚନ୍ଦ୍ର ସାହୁ ଏବଂ ସଦାଶିବପୁରର ପୀଡ଼ିତା ଯୁବତୀ 2015 ବରହମପୁରରେ ଏକାଠି ପଢ଼ୁଥିଲେ। ଉଭୟଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବା ଚାକିରି କରିବା ପରେ ବିବାହ କରିବା ପାଇଁ ନିଷ୍ପତ୍ତି ବି ନେଇଥିଲେ। ଏମିତି ବି 2017 ଉଭୟ ଅଭିଯୁକ୍ତ ଓ ପୀଡ଼ିତା ଘର ଛାଡ଼ି ପଳାଇ ଯାଇଥିଲେ। ହେଲେ କିଛିଦିନ ପରେ ପୁଅ ଘର ପରିବାର ବୁଝେଇ ସୁଝେଇ ଫେରାଇ ଆଣିଥିଲେ ଆଉ ପୁଅକୁ ଅନ୍ୟତ୍ର ବାହା କରିବା ପାଇଁ ସ୍ଥିର କରିଥିଲେ। ଆଉ ଏହାରି ଭିତରେ ଖବର ପାଇବା ପରେ ପୀଡ଼ିତା ବ୍ୟସ୍ତ ହୋଇପଡ଼ିଥିଲା ଆଉ ଏହାରି ଭିତରେ ଅଭିଯୁକ୍ତ ଯୁବତୀଙ୍କୁ ପ୍ରତାପପୁରର ଏକ ପରିତ୍ୟକ୍ତ ଘରକୁ ଡାକି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ହେଲେ ଅଭିଯୁକ୍ତ ଏହାକୁ ଖଣ୍ଡନ କରିବା ସହ ମୃତ ଯୁବତୀଙ୍କର ମାନସିକ ଅବସ୍ଥା ଭଲ ନଥିବା କହିଛି। ପୀଡ଼ିତାର ବୟାନ ଅଭିଯୁକ୍ତ ସଫେଇ ଭିତରେ କିନ୍ତୁ ଘଟିଯାଇଛି ବିଭତ୍ସ କାଣ୍ଡ। ପୀଡ଼ିତାଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବରହମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ସମୟରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ଆଉ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରିଛି ପୋଲିସ।